ଆଜ୍ଞା, ଯେଉଁ ଜାଗାରେ କେସେସ ଗୁଡ଼ା ଅଧିକ ଅଛି ନିଶ୍ଚିନ୍ତ ଆମର ଯେଉଁଟା ଯେଉଁଥିରେ ଆମର ଟେଷ୍ଟ କରିବା, ତାପରେ ଯେଉଁମାନଙ୍କର ଡିଟେକ୍ଟ ହେଲା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁଟା ଆମର କୁହାଯାଏ, କଣ୍ଟାକ୍ଟ ଟ୍ରେସିଂ କରାହେଲା ଏବଂ କ୍ୱାରେଣ୍ଟାଇନ୍, ଏଇ ଯେଉଁ ତିନିଟା ଆମର ଆଗରୁ କରୁଥିଲେ ଏବେ ଟିକେ ଢିଲା ପଡ଼ିଯାଇଛନ୍ତି, ଏଟାକୁ ଆମକୁ ଆଗ୍ରେସିଭଲି କରିବାକୁ ପଡ଼ିବ। ଯେଉଁଠି ଗୋଟେ କେସ୍ ବି ବାହାରିଲା ତାର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କର ଟେଷ୍ଟ କରିକି ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାର, ଏଇଟା ଯେଉଁଟା ଆଗରୁ ଆମେ କରିକି ଆମେ ଯେଉଁ ଟିକେ କଣ୍ଟ୍ରୋଲ ପାଇଯାଇଥିଲେ ରୋଗ ଉପରେ, ଏବେ ବର୍ତ୍ତମାନ କରିବାଟା ବହୁତ ଜରୁରୀ। ଇଭେନ୍ ଦରକାର ପଡ଼ିଲେ ଲୋକାଲାଇଜ୍ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ଯେଉଁ ଜାଗାରେ ଧରନ୍ତୁ ଦୁଇ ତିନି ଜଣ କେସ୍ ବାହାରିଗଲେ ସେଟାକୁ କଣ୍ଟେନମେଣ୍ଟ ଜୋନ୍ କରିଦେଇକରି ସେମାନେ ସେ ଏରିଆରେ ରେଷ୍ଟ୍ରିକ୍ସନ୍ କରିଦେଲେ ସେ ରୋଗଟା ଯେମିତି ବାହାରକୁ ସ୍ପ୍ରେଡ୍ କରିବନି। ନହେଲେ ଯେମିତି ଅନ୍ୟ ମହାରାଷ୍ଟ୍ର ଯେମିତି ହେଉଛି 10,000 ଉପରୁ କେସେସ୍ ହେଲାଣି, ଭାବନ୍ତୁ ଆମର ବି ଯଦି ଫେର୍ ବଢ଼ି ଚାଲିଲା, ଆମର ଏବେ ଲେସ୍ ଦେନ୍ 100 ଚାଲୁଛି, ବଢ଼ି ଚାଲିଲେ ଅସୁବିଧା ହେବନି, ନିଶ୍ଚୟ ହେବ। ସାର୍ ଆଉ ଗୋଟେ କଥା ଦେଖାହଉଛି, ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ତା ପରେ ବି ଗୋଟେ ଦୁଇଟା କେସ୍ ମଧ୍ୟ ଓଡ଼ିଶାରୁ ଆସିଲାଣି କରୋନା, ସେମାନେ ପଜିଟିଭ ହେଉଛନ୍ତି। ମୋ ମତରେ ସେଥିଲାଗି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମ ସଟ୍ ପରେ ଭ୍ୟାକ୍ସିନ୍ର 21 ଦିନ ପରେ ଇଫିକେସି ପାଖାପାଖି 70%, ସେକେଣ୍ଡ ସଟ୍ ପରେ ଇଫିକେସିଟା ପାଖାପାଖି 85-86%। 86% ହେଲେ ବି 14% ଚାନ୍ସ କି ସେ ଲୋକକୁ ଇନଫେକ୍ସନ୍ ହେବ, କିନ୍ତୁ ଗୋଟିଏ ଜିନିଷ ସେଥିରେ ସିଓର ଯେ ସିଭିଅର ଇନଫେକ୍ସନ୍ ମାନେ ଯେଉଁଟାକି ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ଏବଂ ଡେଥ୍ଟା ହେବ ନାହିଁ, ସେଟାରେ 100% ପ୍ରୋଟେକ୍ସନ୍ ମିଳିଯିବ। ତେଣୁ ଯଦି ବି ଯେ ଯେମିତି ଯେମିତି ରାଉରକେଲା ଡାକ୍ତରଙ୍କର କେସ୍ ଆସିଛି, ତାଙ୍କର ଆସିଛି କିନ୍ତୁ ବହୁତ ମାଇଲ୍ଡ କେସ୍ ଅଛି, 71 ବର୍ଷରେ ବି ତାଙ୍କ ଜ୍ୱର ଫର କିଛି ନାହିଁ, କେବଳ ମାଇନର୍ କଫ୍ ଅଛି, ସେଇଠି ହିଁ ଲୋକାଲାଇଜ୍ ହେଇକି ତାଙ୍କ ଇନଫେକ୍ସନ୍ଟା ରହିଯିବ। 100% ପ୍ରୋଟେକ୍ସନ୍ କୌଣସି ବି ଭ୍ୟାକ୍ସିନ୍ ଦେଇନି, ଇଭେନ୍ ଫାଇଜର୍ ଆଉ ମଡର୍ଣ୍ଣା ବି 95% ଇଫେକ୍ଟିଭ୍, ଜନ୍ସନ୍ ଆଣ୍ଡ ଜନ୍ସନ୍ ଆରାଉଣ୍ଡ 89% ଇଫେକ୍ଟିଭ୍, ତା ମାନେ ଆହୁରି 10-11 ଜଣକୁ 100ରୁ ଇନଫେକ୍ସନ୍ ହେଇପାରେ, କିନ୍ତୁ ସିଭିଅର୍ ଇନଫେକ୍ସନ୍ ହେବନି, ଡେଥ୍ ହେବନି, ଏଥିରୁ ପ୍ରୋଟେକ୍ସନ୍ ମିଳିଯିବ। ତେଣୁ ସେଇଟା ତ ମାଇନର୍ ଇନଫେକ୍ସନ୍ ତ ହେବାର ସମ୍ଭାବନାଟା ରହିଲା କିଛି ଲୋକଙ୍କୁ।